କାହିଁ ଗୋଳିଆ ହେବ? ସରକାରଙ୍କ ପାଖରେ ସବୁ ପ୍ରକାର ତଥ୍ୟ ଅଛି, ଆଉ ଆପଣମାନେ ମଧ୍ୟ ଅବଗତ ଅଛନ୍ତି ଆନ୍ଧ୍ର ଫର୍ମେସନ୍ ହେବା ପୂର୍ବରୁ ଓଡ଼ିଶା ଫର୍ମେସନ୍ ହୋଇଛି, ଏବଂ ଯେତେବେଳେ ଓଡ଼ିଶା ଫର୍ମେସନ୍ ହୋଇଛି 1936 ମସିହାରେ, ତ ନିଶ୍ଚିତ ଭାବରେ ଆମର ସୀମା ନିର୍ଦ୍ଧାରଣ ହୋଇଥିବ କି ନାହିଁ? ତ ଆମେ ନିଶ୍ଚିତ ଭାବରେ ଜିତାପଟରେ ଅଛୁ, ଆମର ଜିତ ହେବ, ଆମର ଗୋଟିଏ ଆମର ଥିଲା ଆଜ୍ଞା କିଛି ଲୋକ ଯାଇ ସେଠି ଭୋଟ୍ ଦେଇଛନ୍ତି, ସରକାର ଖବର ନଥିଲା, ଏବେ ଖବର ଆସୁଛି ରାଜସ୍ୱ ଗ୍ରାମରୁ ମଧ୍ୟ ଯାଉଛନ୍ତି ଲୋକ ସେଠି ଭୋଟ୍ ଦେଉଛନ୍ତି। ହଁ, ଏଇଟା ଗୋଟେ ଦୁଃଖଦ ଘଟଣା, କିନ୍ତୁ ଯେହେତୁ ଲୋକ ଦୁଇ ସରକାରଠୁ ବେନିଫିଟ୍ ପାଉଛନ୍ତି, ସେମାନେ ଏମିତି କରି ଆମେ ବେନିଫିଟ୍ ନେଉଥିବା ବୋଲିକି ତାଙ୍କର ଗୋଟେ ଚିନ୍ତାଧାରା ରହିଛି। ଅନ୍ୟ କାହିଁକି ଏଠି କ'ଣ ରାଜ୍ୟ ସରକାର ଏତିକି ବେନିଫିଟ୍ ଦେଇପାରୁନାହାନ୍ତି? ବହୁତ କିଛି ମାନେ ଆନ୍ଧ୍ରଠୁ ଅଧିକା ଆମର ରାଜ୍ୟ ସରକାର ଦେଉଛନ୍ତି। ଆନ୍ଧ୍ର ଆପଣମାନେ ଯିବେ ଦେଖିବେ, ତାଙ୍କର ଯେଉଁ ପଞ୍ଚାୟତ ଯେଉଁଟା ସକାଳ ପଞ୍ଚାୟତ ଅଫିସ୍ ବୋଲି କହୁଛନ୍ତି, ସେଠି ସରପଞ୍ଚ କି ପିଅ ତାଙ୍କର ବସିବା ପାଇଁ ରୁମ୍ ଖଣ୍ଡେ ନାହିଁ, ଚେୟାର ଖଣ୍ଡେ ନାହିଁ, ଟେବୁଲ ଖଣ୍ଡେ ନାହିଁ। କିନ୍ତୁ ଆମର ଗତ 2 ବର୍ଷ ଭିତରେ 150 କୋଟି ଟଙ୍କାର ମାନେ ପ୍ୟାକେଜ୍ ଦିଆଯାଇଛି, ଏବଂ ସମସ୍ତ ଗାଁକୁ ମାନେ ପକ୍କା ରାସ୍ତା, ପିଇବା ପାଣି, ବିଜୁଳି, ଆଲୁଅ, ମେଡ଼ିକାଲ, ଥାନା, RI ଅଫିସ୍, ଭେଟନାରୀ ଅଫିସ୍, ହଁ ଥାନା ସବୁକିଛି। ନାଇଁ ଆନ୍ଧ୍ରମୁହା ନାହିଁ, ଏମିତି ହଁ ଏମିତି ଲୋକଙ୍କର ଆମର ମାନେ ଆମର ସରଳ ଲୋକ, ଆଦିବାସୀ ମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୁତେଇକିରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ଚାହୁଁଛି। ଆଜ୍ଞା ଆମର ଦେଉନୁ କି ମାସକୁ 800 ହିସାବ କରନ୍ତୁ, ଆମର ଯେଉଁ ହଷ୍ଟେଲରେ ପିଲା ରହୁଛନ୍ତି ମାସକୁ 800 ଦିଆହେଉଛି, ହିସାବ କରନ୍ତୁ ଆମର। ପୁଣି ପୋଷାକ ଅଛି, ଆପଣଙ୍କ ବହି ଅଛି, ହଁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି, ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।